ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାକୁ ବିତିଯାଇଛି 50 ଦିନ। ଏହାରି ଭିତରେ ଆମେ କହିପାରିବା ପୋଲିସ ତାପରେ କ୍ରାଇମବ୍ରାଞ୍ଚ ଉପରକୁ ଉଠିଥିଲା ଆଙ୍ଗୁଠି। ପୋଲିସ ତ କିଛି କରିପାରିଲାନି, ତାପରେ କ୍ରାଇମବ୍ରାଞ୍ଚ ବି କିଛି କରିପାରିବନି ବୋଲି କୁହାଯାଉଥିଲା ବେଳେ ବର୍ତ୍ତମାନ ଆଜି ସୌମ୍ୟଙ୍କ ଗାଁକୁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ ସୌମ୍ୟଙ୍କର ଘର ଲୋକଙ୍କର ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଆମେ କହିବା ଜେରା ପାଇଁ ବିଦ୍ୟାଙ୍କ ଗାଁକୁ ଯିବ, ଗୌଡ଼ଗାଁ କପ୍ତିପଦାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯିବ, ଯାହା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ଯେଉଁ ବିଦ୍ୟାକୁ ଜେରା କରିବ, ବିଦ୍ୟାଙ୍କୁ ଜେରା କଲା ପରେ କ'ଣ ଗିରଫ କରାଯିବ ବିଦ୍ୟା, କ'ଣ ଆମେ କହିପାରିବା ଜେରା ପରେ କ'ଣ ବିଦ୍ୟାଙ୍କୁ ଗିରଫ କରିବ କ୍ରାଇମବ୍ରାଞ୍ଚ। ଦେଖନ୍ତୁ, ଏକଥା ତ ଆମେ ହିଁ କହୁନାହୁଁ, ତ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ସୌମ୍ୟଙ୍କୁ ନ୍ୟାୟ ମିଳୁ। ଯାହା ପ୍ରମାଣ ମିଳିଲେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ହିଁ ଚାହିଁଲେ ପ୍ରମାଣ ବାହାର କରିପାରିବ, ଚାହିଁଲେ ପ୍ରମାଣ ବାହାର କରିପାରିବ ନାହିଁ। ନିଶ୍ଚିତ ଭାବରେ ଯେଉଁ କହିପାରିବା କ୍ରାଇମବ୍ରାଞ୍ଚ ଉପରକୁ ଆଙ୍ଗୁଠି ଉଠିଥିଲା ଯେ କ୍ରାଇମବ୍ରାଞ୍ଚ କାହା ନିର୍ଦ୍ଦେଶରେ କାମ କରୁଛି, ସେପର୍ଯ୍ୟନ୍ତ ବି କୌଣସି ମାନି ନାହିଁ ଯେ ସେ କାହା ନିର୍ଦ୍ଦେଶରେ କାମ କରୁଛି। ତେଣୁ ଆଜି ପାଇଁ ଆମେ କହିବା ବଡ଼ ଚ୍ୟାଲେଞ୍ଜ ରହିଛି, ଯେହେତୁ କହିପାରିବା ଦୁଇ ଦୁଇ ଜାଗାକୁ ଯିବାର ଅଛି କ୍ରାଇମବ୍ରାଞ୍ଚକୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ଯେଉଁ ସୌମ୍ୟଙ୍କ ଘର ରହିଛି ତାଙ୍କ ଘରକୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି। ସୌମ୍ୟଙ୍କ ଘର ଲୋକ ଆମେ କହିପାରିବା ତାଙ୍କ ବାପାଙ୍କ ତରଫରୁ କୁହାଯାଇଛି ବିଦ୍ୟାଙ୍କୁ ଗିରଫ କରାଯାଉ, ଖାଲି ଜେରା ହିଁ ଚଳିବନି, ଗିରଫ କଲେ ହିଁ ସେମାନେ ଖୁସି ହେବେ, ତା ସହିତ ସୌମ୍ୟଙ୍କୁ ନ୍ୟାୟ ମିଳିବା ଦରକାର। ତେଣୁ ତାହା ହିଁ ସମୟ କହିବା ଆମେ କହିପାରିବା ବିଦ୍ୟାଙ୍କୁ ଗିରଫ କରାଯାଉଛି ନା ଛଡ଼ାଯାଉଛି, ତାଙ୍କୁ ଜେରା ପରେ କେତେ କ'ଣ ସତ ମାନୁଛନ୍ତି ବିଦ୍ୟା। ଯେମିତି DFO ଖସିଯାଇଛନ୍ତି ସେମିତି ହିଁ ବିଦ୍ୟାଭାରତୀ ଖସିଯିବେ କି, ତାହା ବି ବଡ଼ ପ୍ରଶ୍ନ ନା। ଆମେ କହିପାରିବା ଯେତେବେଳେ DFOଙ୍କୁ ଜେରା ପରେ ଯେମିତି ଡରିଥିଲେ DFO, ତ ଆମେ କହିପାରିବା ବିଦ୍ୟା କ'ଣ ସେମିତି ଡରିବେ ନା, ନିଶ୍ଚିତ ଭାବରେ ତାଙ୍କର ମାନେ ଯାହା ମିଛ କହିଥିଲେ ପୂର୍ବରୁ ସେମିତି ହିଁ ମିଛ କହିବେ। ତେଣୁ ନିଶ୍ଚିତ ଭାବରେ ତାକୁ ହିଁ ଅପେକ୍ଷା, କେତେବେଳେ ଜେରା ହେବେ ଆଉ କ'ଣ ଉତ୍ତର ଦେବେ ଆଉ ଗିରଫ ହେବେ କି ନାହିଁ, ନିଶ୍ଚିତ ଭାବରେ ପରେ ହିଁ ଜଣାପଡ଼ିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଙ୍କୁ ଜେରା କରିବାରେ କୌଣସି ଢିଲା କରିବନି? ତ ଯଦି ଢିଲା କରିବ ତା'ର ପରିଣାମ ସ୍ୱରୂପ କ'ଣ ହେବ, ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।